परिचय ମୋର ଅଭୟ କୁମାର ପଣ୍ଡା ସିପିଆଇ କର୍ମୀ। आज जो ओडिशा बंद डाकरा दिखाई कौन तार उद्देश्य कौन এটা তো ସମସ୍ତଙ୍କୁ ଜଣା ଯେ ପେଟ୍ରୋଲ ଡିଜେଲ ଏବଂ ଯୋଉ ରନ୍ଧନ ଗ୍ୟାସର ମାତ୍ରାଧିକ ଦର ବୃଦ୍ଧି ପ୍ରତିବାଦରେ ସାରା ଓଡ଼ିଶା ଆଜି ବନ୍ଦ ପାଳନ କରାଯାଉଛି। कौन आप दाबी अच्छी ଦାବି ତ ପେଟ୍ରୋଲ ଡିଜେଲ ଦାମ ଖୁବ୍ ଶୀଘ୍ର କମାଯାଉ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଆକାଶ ଛୁଆଁ ହେଇଛି ସେ ଦର ଦାମ କେମିତି କମିବ ସେଥିପାଇଁ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ସେଥିପାଇଁ ଆଜି ଓଡ଼ିଶା ବନ୍ଦ ପାଳିତ ହେଉଛି। ଆଗାମୀ ଦିନରେ ମଧ୍ୟ ଏହା ଭାରତ ବନ୍ଦର ଡାକରା ଦିଆଯିବ। ତେଣୁ ଏହାକୁ କମେଇବା ପାଇଁ ଆମେ ଦୃଢ଼ ଦାବି ଜଣାଉଛୁ। परिचय ମୁଁ ମଳୟ କୁମାର ପଣ୍ଡା, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯାଜପୁର ଜିଲ୍ଲା ସମ୍ପାଦକ। आज जो रास्ता रोक कराई ओडिशा बंद डाकरा दी कौन आप उद्देश्य कौन यार ବର୍ତ୍ତମାନ ଯୋଉ କେନ୍ଦ୍ର ରାଜ୍ୟ ସରକାର ଯୋଉ ପେଟ୍ରୋଲ ଡିଜେଲର ଅତ୍ୟଧିକ ଶୁଳ୍କ ବଢ଼େଇକି ଦାମ ବଢୁଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯୋଉ ଦାମ ହୁହୁକି ବଢୁଛି ତା ସହିତ ଆପଣ ରନ୍ଧନ ଗ୍ୟାସର ଯୋଉ ଦାମ ବଢୁଛି ତାକୁ ପ୍ରତିବାଦ କରି ସାରା ଓଡ଼ିଶା ବନ୍ଦ ପାଇଁ 5ଟି ବାମପନ୍ଥୀ ଦଳର ଡାକରା ତାକୁ ସଫଳ କରିବା ପାଇଁ ଆମେ ମଙ୍ଗଳପୁର ଅଞ୍ଚଳରେ ଯାଜପୁର ଜିଲ୍ଲା କମିଟି ତରଫରୁ ମଙ୍ଗଳପୁର ବଜାରରେ ଆମେ ସଚେତନ କରୁଥିଲୁ। ଆଜି ତାର ରାସ୍ତା ରୋକ ଆମେ ପ୍ରତ୍ୟେକ ଏଠିକି ଲୋକଙ୍କୁ ସଚେତନ କରୁଛୁ, ବନ୍ଦ କରୁଛୁ, ପ୍ରତିବାଦ କରୁଛୁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ସାଧାରଣ ଲୋକ ଯୋଉମାନେ একবারে দিন মজুরিয়া যে ট্যাক্স পেমেন্ট করে পারুনাহান্তি সেମାନଙ୍କ ପାଇଁ ଆଟଲିଷ୍ଟ ମାସକୁ 7,000 ଟଙ୍କା 5-6 ମାସ କରିକି ସରକାର ତାଙ୍କୁ ପ୍ରଦାନ କରାଯାଉ ଏବଂ ଖାଦ୍ୟ କିଟ୍ ଡାଲି ଚାଉଳ ତେଲ ସମସ୍ତ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଦ୍ୟ କିଟ୍ ଫ୍ରିରେ ଦିଆଯାଉ ଏବଂ ଦରଦାମକୁ ତୁରନ୍ତ କମେଇବା ପାଇଁ ଆଜି ତାର ପ୍ରତିବାଦ ପାଇଁ ରାସ୍ତା ରୋକ